କିଡ୍ନୀଙ୍କ ମାଡ଼ ମାରିଲେ ଅନ୍ୟକୁ ଜୀବନ ବଞ୍ଚାଇବାର ବାଟ ଦେଖାଉଥିବା ୟୁଟ୍ୟୁବର ୟୁଟ୍ୟୁବରେ ନିଜ ପ୍ରେରଣାଦାୟୀ ବକ୍ତା କହୁଥିବା ବିବେକ ବିନ୍ଦ୍ରା ନିଜ ପତ୍ନୀଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ସେ ବି ପୁଣି ବିବାହର 8 ଦିନ ପରେ ଡିସେମ୍ବର 6ରେ ବିବେକ ନାୟିକାଙ୍କୁ ବିବାହ କରିଥିବା ବେଳେ ଡିସେମ୍ବର 14ରେ ସେ ନିଜ ପତ୍ନୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନୋଏଡ଼ା ସେକ୍ଟର 126 ପୋଲିସ ଷ୍ଟେସନରେ ତାଙ୍କର ବିରୋଧରେ ତାଙ୍କ ଶଳା ଅଭିଯୋଗ କରିଛନ୍ତି। ଅଭିଯୋଗରେ କୁହାଯାଇଛି ଯେ ଡିସେମ୍ବର 14ରେ ବିବେକ ନିଜ ମାଆଙ୍କ ସହ କୌଣସି କଥାକୁ ନେଇ ଝଗଡ଼ା କରୁଥିଲେ। ନାୟିକା ମଝିରେ ଆସି ଦୁହିଁଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ବିବେକ ତାଙ୍କୁ ମାଡ଼ ମାରି ତଳେ ପକାଇ ଦେଇଥିଲେ, ଏମିତିକି ତାଙ୍କ ଫୋନ୍ ମଧ୍ୟ ଭାଙ୍ଗି ଦେଇଥିଲେ। ଏହାପରେ ତାଙ୍କୁ ରୁମ୍ ଭିତରକୁ ନେଇ ଶାରୀରିକ ନିର୍ଯାତନା ଦେଇଥିଲେ ବିବେକ। ଏଥିପାଇଁ ନାୟିକାଙ୍କ ଶରୀରରେ ଏକାଧିକ ଆଘାତ ଲାଗିଥିବା ଦେଖାଯାଇଛି। ନାୟିକାଙ୍କ ଦିଲ୍ଲୀରେ ଚିକିତ୍ସା ଚାଲୁଥିବା ବେଳେ ତାଙ୍କ ନାକର ପରଦା ଫାଟିବାରୁ ତାଙ୍କୁ ଶୁଣିବାରେ ସମସ୍ୟା